ଆଶିଷ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଆମ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ଟୁ ଷ୍ଟ୍ରଗଲର୍ସ। ସୋ ଆମର ଏ ଚ୍ୟାନେଲର ନାଁ ଏମିତି କ'ଣ ପାଇଁ ଆମେ ରଖିଛୁ, ତାଟା ଆପଣଙ୍କୁ ଅପକମିଂ ଭିଡ଼ିଓରେ ଜାଣିବାକୁ ମିଳିବ। ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଜନା। ପ୍ରକଳ୍ପ ଯୋଜନା। ଏଇଟା ଅଛି କି ପୁରୀରେ କ'ଣ କ'ଣ ସବୁ ନୂଆ ଚେଞ୍ଜେସ୍ ଆସିଛି, କ'ଣ ସବୁ ସୁବିଧା ସୁଯୋଗ ଆସିଛି, ଯେଉଁଥିରେ କି ଭକ୍ତମାନେ କିଛି ଆଉ ମାନେ ଅସୁବିଧାର ସମ୍ମୁଖୀନ ହେବେନି, କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ପ୍ରକାର ଆସିଛି। ସୁବିଧା ଅଛି। ମାନେ ପାଣିର ସୁବିଧା ହେଇଯାଇଛି ଆମର, ବାଇକ୍ ଷ୍ଟାଣ୍ଡ ରଖିବା ପାଇଁ ବି ସୁବିଧା ଭଲ ଭାବରେ ବି ବହୁତ ବଢ଼ିଆ ସେ ହେଇଛି। ସେଗୁଡ଼ାକ ସବୁ ଆପଣମାନଙ୍କୁ ଏ ଭିଡ଼ିଓରେ ଆପଣ ଜଣେଇବୁ କି କ'ଣ କ'ଣ ସୁବିଧା ହେଇଛି, ଆପଣ କେଉଁଠୁ ଲାଇନ୍ ଲଗେଇବେ, କେମିତି ଲାଇନ୍ରେ ଯିବେ। ଆଗରୁ ଯେଉଁ ଏତେ ଭିଡ଼ ହେଇଯାଉଥିଲା, ଏତେ ମାନେ ଦଳା ଚକଟା ଲୋକ ହେଇଯାଉଥିଲେ, ଏବେ ସେସବୁ ହେବନି ଆଗକୁ ହୋପଫୁଲି। ସୋ ସେଗୁଡ଼ାକ ଆପଣମାନେ ଦେଖିବାକୁ ମିଳିବ। ସୋ ଯେହେତୁ ଆମକୁ ଏପଟେ ନିଆଳି ପଟୁ ଆମକୁ ପାଖ ହେବ, ସେଥିପାଇଁ ଆମେ ନିଆଳିରୁ ପୁରୀର ଡିଷ୍ଟାନ୍ସ ଏତିକି, କେଉଁ କେଉଁ ରୁଟ୍ ଦେଇକି ଗଲେ ଆପଣମାନଙ୍କୁ ସୁବିଧା ହେବ, ସୁବିଧାରେ କମ୍ ବାଟ ଦେଇକି ଯାଇପାରିବେ, ସେଗୁଡ଼ାକ ଆମେ ଆପଣମାନଙ୍କୁ ଜଣେଇବୁ। ସୋ ଭିଡ଼ିଓକୁ ଯିବା ପୂର୍ବରୁ ଆଉ ମୁଁ କହିଦେଉଛି କି ମଝିରେ ଗୋଟେ ଆମ ସହିତ ଟ୍ରାଜେଡ଼ି ହେଇଯାଇଥିଲା, ତ ସେଇଟା ଆପଣ ଭିଡ଼ିଓ ମଝିରେ ଜାଣିପାରିବେ କ'ଣ ହେଇଥିଲା। ତ ଏବେ ଚାଲନ୍ତୁ, ଆମ ସହିତ ପୁରୀ Let's go. ବୁଲିଯିବେ, ଚାଲନ୍ତୁ। କଟକରୁ ଭୁବନେଶ୍ୱର ଯିବା ବାଟରେ ପଡ଼େ ଫୁଲନଖରା। ଫୁଲନଖରା ଷ୍ଟପେଜରୁ କାକଟପୁର ଯିବା ରୋଡ଼ରେ 20 କିଲୋମିଟର ଆସିବା ପରେ ପଡ଼େ ଆମ ନିଆଳି। ନୂଆଗାଁ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପକେଇ ଆମେ ବାହାରିଲୁ ପୁରୀ। ମେନ୍ ମାର୍କେଟରେ ପଡ଼େ ଆମ ଜିମ୍, ଏଇଟା ଦେଖୁଛନ୍ତି, ଯାହାର ନାଁ ହେଉଛି ବଜରଙ୍ଗୀ ଜିମ୍, ଯାହାର ଓନର ହେଲେ ଆମ ଇଲୁ ଭାଇ। ଜିମ୍ର ଭିଡ଼ିଓ ତ ମୁଁ ଆପଣଙ୍କ ପାଇଁ ଅଲଗା ସେ ଆଣିବି, ସେଥିପାଇଁ ଏବେ ଜିମ୍ ବିଷୟରେ ବେଶୀ କିଛି କହିବିନି। ମାର୍କେଟରୁ ଆମ ସହ ଆଉ ଜଣେ ଫ୍ରେଣ୍ଡ ଦୀପକ ବୋଲି ଜଏନ୍ କରିଥିଲା, ଯିଏକି ଭୁବନେଶ୍ୱରରୁ ଆସିଥିଲା ଖାସ କରି ଆମ ସହ ପୁରୀ ଯିବ ବୋଲି, ଜାଣିଛନ୍ତି ତ। ଦୀପକକୁ ସାଥିରେ ନେଇକି ଆମେ ଚାଲିଲୁ ପୁରୀ। ଏଇ ଯେଉଁ ବଡ଼ ପଡ଼ିଆଟା ଦେଖୁଛନ୍ତି ଆପଣ, ତାର ନାଁ ହେଲା ଅଚିହ୍ନ ପଡ଼ିଆ। ଆର ଷ୍ଟୋରି ବି ବହୁତ ଲମ୍ବା, ପରେ କେବେ କହିବି। ଏଇଟା ଆମ ନିଆଳି କୋର୍ଟ, ଏଇଟା ଆମ ନିଆଳି ପୋଲିସ ଷ୍ଟେସନ। ଆଉ କିଛି ଦୂର ଆଗକୁ ଯାଇକି ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଲା ନିଆଳିର ବହୁତ ପୁରୁଣା ମେଡ଼ିକାଲ ଚିତ୍ତରଞ୍ଜନ ସେବା ସଦନ, ଯେଉଁଠିକି ମୁଁ ଜନ୍ମ ହେଇଥିଲି, ଯାହାର ଏମ୍ ଡି ଏବେ ସୌମ୍ୟ ଭାଇ ଅଛନ୍ତି, ଯିଏକି ଆମ ଜିମ୍ର ବି ଜଣେ ମେମ୍ବର ଆଉ ଜଣେ ଟ୍ରୁ ବୋଲି ଜେଣ୍ଟଲମ୍ୟାନ୍। ତ ଏମିତି ଆମେ ପହଞ୍ଚିଥିଲୁ ଚାରି ଛକରେ। ଆର ନାଁ ଏଥିପାଇଁ ଚାରି ଛକ, ଏଇ ଛକରେ ଚାରିପଟୁ ବାଟ ଅଛି, ଦେଖୁନାହାନ୍ତି। ଏପଟୁ ଆମେ ନିଆଳି ପଟୁ ଆସିଲୁ ତ ଏପଟୁ କଟକ ରୋଡ଼ ହେଲା। ଏଇ ଯେଉଁ ଲେଫ୍ଟ ସାଇଡ଼ରେ ଦେଖୁଛନ୍ତି, ଏଇଟା ଲେଫ୍ଟ ସାଇଡ଼କୁ ଯିବ କାକଟପୁର ମଙ୍ଗଳା ପଟୁ ରୋଡ଼। ତାପରେ ରାଇଟ୍ ସାଇଡ଼ରେ ନିମାପଡ଼ା ପିପିଲି road. Then our destination Konark Puri is on our front. Then ଆମକୁ ବହୁତ ଜୋର ଭୋକ ଲାଗିବାରୁ ଆମେ ରହିଲୁ ଗୋପ ଛକରେ। ଦେନ୍ ଭାଇନାଙ୍କ ଟେଷ୍ଟି ଦହିବରା ଖାଇ ପୁଣି ବାହାରିଲୁ ପୁରୀ। ଟାଣ୍ଟନା, ଆମେ ପହଞ୍ଚିଗଲୁ କୋଣାର୍କ। ଦେନ୍ ଆମେ ଭାବିଲୁ ମେରାଇନ୍ ଡ୍ରାଇଭ୍ରେ ରହି ଟିକେ ବିଚ୍ର ପବନ ଖାଇବା। ଆଉ ଦେଖ, ଏଠି ବି ଷ୍ଟାର୍ଟ ହେଇଗଲା। କ'ଣ କହିବି କଥା, କ'ଣ କି ଆମ ମିଶ୍ର ବାବୁ ହାଇଜିନ୍ ଲୋକ, ବ୍ରାହ୍ମଣ ଲୋକ ନା, ସେଥିପାଇଁ ବାଟରେ ପଡ଼ିଥିବା କାହା କପଡ଼ା ଆଣିକି ନିଜ ଜୋତା ପୋଛିବାରେ ଲାଗିଲେ। ଆଉ ଟିକେ ଆଗକୁ ଗଲା ପରେ ପଡ଼ିଲା ଗୋଟେ ଜାଗା। ଆରେ, ଇଏ କ'ଣ? ନଦୀ ସମୁଦ୍ରର ମିଶ୍ରଣ, ଘର୍ଷଣ, ଯାହା ବି ହେଉ ସବୁ ଶୁଣିଛି, ବଟ୍ ଏଠି ତ ନଦୀର ସମୁଦ୍ରର ବ୍ରେକଅପ୍ ହେଇଯାଇଛି। ଆଉ ଲୋକମାନଙ୍କର କ'ଣ ଅଛି, ଲୋକମାନେ ତ ପ୍ୟାଚଅପ୍ ଟୁ ବ୍ରେକଅପ୍ ବେଶୀ ଏନ୍ଜୟ କରନ୍ତି ନା, ସେଥିପାଇଁ ଦେଖୁନାହାନ୍ତି, ଏ ପ୍ଲେସ୍ଟାକୁ ବି ଫନ୍ ପ୍ଲେସ୍ ବନେଇ ଦେଇଛନ୍ତି। ଏଇଠି ବୋଟିଂ, ଡାଇଭିଂ, ଚିଲିଂ, ଇଭିନ୍ ଛୋଟ ଛୁଆଙ୍କ ପାଇଁ ବି ବହୁତ କିଛି ଗେମ୍ସ ଅଛି। ଏନିୱେ, ଆମର କ'ଣ ଅଛି, ଆମର ତ ଡେଷ୍ଟିନେସନ୍ ପୁରୀ ନା। ବଟ୍ ସାଡ୍ ୟାର, ମୋତେ ତ ଲାଗିଲା ଆମେ ପୁରୀ ଆଉ ପହଞ୍ଚି ପାରିବୁନୁ। Because କ'ଣ ପାଇଁ ଜାଣିଛନ୍ତି? ଯେଉଁ ଟ୍ରାଜେଡ଼ି ଯାକ କଥା ମୁଁ ମୂଳରୁ କହୁଥିଲି ଆପଣଙ୍କୁ, ସେଇଟା ହେଲା ମିଶ୍ର ବାବୁଙ୍କର ମୋର ଟିକେ ଝଗଡ଼ା ହେଇଗଲା। ସେଥିପାଇଁ ଆମେ ଟିକେ ଅନ୍ୟମନସ୍କ ହେଇଗଲୁ ଆଉ ମୋର ଆକ୍ସିଡେଣ୍ଟ ହେଇଗଲା। ଓଫ୍, କି କଷ୍ଟ! ହାତ ଗୋଡ଼ ଛିଡ଼େଇକି ବି ମୁଁ ଛିଡ଼ା ହେଲି, ଜଗା ପାଖକୁ ଯିବି, ଏନି ହାଉ ଯିବି, ବାଟରୁ ଫେରି ପଳିବି ନା କ'ଣ। ମୁଁ ଏମିତି କହୁଛି ବୋଲି ଆପଣ ଭାବିବେନି କି ମୁଁ ଛୋଟ ମୋଟ ଆକ୍ସିଡେଣ୍ଟ ହେଇଥିଲା। ସତରେ ମୁଁ ବହୁତ ମାନେ ହାତ ଗୋଡ଼ ଛିଣ୍ଡି ଯାଇଥିଲା, ରକ୍ତ ରକ୍ତ ବହି କଷ୍ଟ। ଏମିତି ଦୁଃଖ ଯେ ବାଟରେ ଫାଷ୍ଟ ଏଡ୍ ପାଇଁ କେଉଁଠି ଗୋଟେ କ୍ଲିନିକ୍ କି ମେଡ଼ିସିନ ଷ୍ଟୋର୍ ବି ମିଳିଲାନି। ସେଥିପାଇଁ ଆମେ ପୁରା ସିଧା ପହଞ୍ଚିଲୁ ପୁରୀରେ। ପୁରୀରେ ପଟି ବଟି ମୋର ବାନ୍ଧିକି ପୁଣି ବାହାରିଲୁ କାଳିଆ ଦର୍ଶନରେ। ଆରେ ହଁ, ଆମର ତ ମୋ ମେନ୍ ଟପିକ୍ ଥିଲା କି ମୁଁ ଆପଣଙ୍କୁ ନୂଆ ପୁରୀ ଦେଖେଇବି। ତ ଚାଲନ୍ତୁ, ଆଗ ବାଇକ୍ ରଖିଦେବା। ବହୁତ ସାରା ବାଇକ୍ ଷ୍ଟାଣ୍ଡ ହେଇଛି ମ, କେଉଁଠି କିଛି ବି ପ୍ରୋବ୍ଲେମ୍ ହେବନି ଆପଣମାନଙ୍କୁ। ଆମେ ତ ଫୋନ୍ ଆଉ ୱାଲେଟ୍ ସବୁ ଆମର ସ୍କୁଟିରେ ରଖିଦେଲୁ, ଯେହେତୁ ଆମେ ସ୍କୁଟି ନେଇକି ଯାଇଥିଲୁ। ବଟ୍ ଆପଣମାନଙ୍କ ପାଇଁ ଦେଖେଇ ଦେଉଛୁ। ଦେଖୁନାହାନ୍ତି, ଏଇଠି ଆପଣ ପଇସା ଦିଆ, ଫ୍ରି ବହୁତ ବହୁତ ଷ୍ଟାଣ୍ଡ ଅଛି, ଯେଉଁଠିକି ଆପଣ ଜୋତା, ମୋବାଇଲ, ବ୍ୟାଗ୍ ସବୁ ରଖିପାରିବେ। ଏଇ ଦେଖୁନାହାନ୍ତି, ପ୍ରାଇସ୍ ଦେଖୁନାହାନ୍ତି। ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ଏଥିରେ ଆପଣ ମନ୍ଦିର ପାଖକୁ ଯାଇପାରିବେ। ସମସ୍ତଙ୍କ ପାଇଁ ନୁହଁ ମ, ଆମର କ'ଣ ହାତ ଗୋଡ଼ ନାହିଁ କି? ଓନ୍ଲି ବୟସ୍କ ଲୋକ, ଦିବ୍ୟାଙ୍ଗ ଆଉ 3-4 ବର୍ଷରୁ ଯେଉଁ ଛୋଟ ପିଲା ଅଛନ୍ତି, କମ୍ 3-4 ବର୍ଷରୁ କମ୍ ଯେଉଁ ଛୋଟ ପିଲା ଅଛନ୍ତି, ତାଙ୍କ ପାଇଁ। ଚାଲନ୍ତୁ ଲାଇନ୍ ଲଗେଇବା। ଏଇ ଦେଖନ୍ତୁ, ଏଇଠୁ ଆପଣ ଲାଇନ୍ ଲଗେଇବେ। ଏଇ ଯେଉଁ ବାଟରେ ଏତେ ଅବଷ୍ଟ୍ରାକଲ୍ ଅଛି, କ'ଣ ଆଉ କହିବି। ଯାହା ବି ହଉ, କିନ୍ତୁ ଭଲ ସୁବିଧା ହେଇଛି। ଏକାବେଳେ ସମସ୍ତଙ୍କ ପାଇଁ ଗଲେ ଚଢ଼ା ଦଳା ହେଇକି ସେ ତା ଉପରେ ଚଢ଼ିଯିବ, ଏ ତା ଉପରେ ଚଢ଼ିଯିବ, ବହୁତ ପ୍ରୋବ୍ଲେମ୍ ହୁଏ ନା। ସେଥିପାଇଁ ଲାଇନ୍ରେ ଯିବାଟା ହିଁ ଠିକ୍, ଏଇ ବ୍ୟବସ୍ଥା ହିଁ ଠିକ୍। ଶ୍ରୀମନ୍ଦିର ଅଫିସ୍ ଭିତରେ ଯେଉଁ ରିଙ୍ଗସ୍ ଅଛି, ଆପଣ ଏଇ ଲାଇନ୍ ଭିତରେ ହିଁ ଡାଇରେକ୍ଟ ପୁରୀ ବି ପୂର୍ବ ଦ୍ୱାରରେ ଯାଇକି ପହଞ୍ଚିଯିବେ। ଦେଖନ୍ତୁ, ଏଇଟା ହେଲା ଆମ ଶ୍ରୀମନ୍ଦିରର ପୂର୍ବ ଦ୍ୱାର। ଗୋଡ଼ ହାତ ଧୋଇ, ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ଆପଣ ଏଇଠି ହିଁ ଜଗନ୍ନାଥ ମନ୍ଦିରକୁ ଏଣ୍ଟ୍ରି କରିବେ। ଅଫକୋର୍ସ ଆପଣ ତ ଜାଣିଛନ୍ତି, ମୋବାଇଲ ଭିତରକୁ ଆଲାଉ ନାହିଁ। ଖାଲି ଯାହା ବାହାରେ ଯେମିତି ଯାହା ସୁବିଧା ସୁଯୋଗ ହେଇଛି, ସେଇଗୁଡ଼ାକ ହିଁ ମୁଁ ଦେଖେଇ ପାରିବି, ଆଉ କ'ଣ। ଦେଖନ୍ତୁ, ଜମା ବି ପାଣି କିଣିକି ପିଇବେନି, କହିଦେଉଛି। ଯୁଆଡ଼େ ଯିବେ, ଯୁଆଡ଼େ ଯିବେ, ଏମିତି ଏଇ ଟାଇପ୍ର ପାଣି ଟ୍ୟାପ୍ ସବୁଆଡ଼େ ଲାଗିଛି। ଖାଲି ଗୋଟେ ବୋଟଲ ଧରିକି ଆସିବେ, ପାଣି ପିଇବେ ଆଉ ନେଇକି ଯିବେ। ଏକଦମ ଏକଦମ ଆକ୍ୱାଗାର୍ଡ଼ ପାଣି। ପାଣି ପିଇବେ ଆଉ ଟଏଲେଟ୍ ଯିବେ। ହଁ, ଜାଣିଛନ୍ତି, ଶୌଚାଳୟରେ ବି ବ୍ୟବସ୍ଥା ରହିଛି ସମସ୍ତଙ୍କ ପାଇଁ। ଛୋଟ ପିଲା, ଫିମେଲ୍, ମେଲ୍ ସମସ୍ତଙ୍କ ପାଇଁ ଅଲଗା ଅଲଗା ଟଏଲେଟ୍ର ସୁବିଧା ଅଛି। ମୁଁ ବହୁତ ଗପୁଛି ନା? Oh, yeah. ଏଥର ଟିକେ ଆପଣ ଭଲସେ ପୁରୀ ମୋ ବିନା ଗପରେ ଦେଖିଦେବେ। ଦେଖିଲେ ତ, ଅସମ୍ ନା? ରିଅଲି ବହୁତ ସୁନ୍ଦର ହେଇଛି, ବହୁତ ସାରା ସୁବିଧା ହେଇଛି। ଅବଭିୟସଲି ୟାର, ଅଯୋଧ୍ୟା ହେଲେ ଶ୍ରୀରାମଙ୍କ ପାଇଁ ଏତେ ସବୁ କଲେ, ତ ଆମେ ଓଡ଼ିଆ କ'ଣ କମ୍ କି? ଜଗା ପାଇଁ ଆମେ ଜୀବନ ବି ଦେବାକୁ ରେଡ଼ି, ସତ ନା? ଆରେ ହଁ, ମୋର ଗୋଟେ ଅଭ୍ୟାସ ଅଛି, ଜାଣିଛନ୍ତି, ମୁଁ ବହୁତ କୋଶ୍ଚିନ୍ ପଚାରେ। ତ ଆଜିର କୋଶ୍ଚିନ୍ ହେଲା, ଆପଣ ତ ଜାଣିଛନ୍ତି ଶ୍ରୀମନ୍ଦିରର ଚାରିଟା ଦ୍ୱାର ଅଛି। ଭିଡ଼ିଓରେ ମୁଁ ଅଲରେଡ଼ି ଆପଣଙ୍କୁ ଦୁଇଟା ଦ୍ୱାର ଦେଖେଇଛି। ଦେଖିବେ, ଭିଡ଼ିଓ ଭିତରେ ମୁଁ ଦେଖେଇଛି ଦୁଇଟା ଦ୍ୱାର। ତ ସେଇ ଦୁଇଟା ଦ୍ୱାର ଛାଡ଼ିକି ଆଉ ଯେଉଁ ଦୁଇଟା ଦ୍ୱାର ରହିଲା, ତାର ନାଁ କମେଣ୍ଟ ବକ୍ସରେ ଆପଣ ମୋତେ ଲେଖିକି ଜଣାଇବେ। ତାହେଲେ ମୁଁ ଯାଇକି ମାନିବି ଯେ ଆମେ ଓଡ଼ିଆବାସୀ ସମସ୍ତେ ଜଗନ୍ନାଥଙ୍କ ବିଷୟରେ ଆମେ ସବୁ ଜାଣିଛେ। ତ the nation wants to know, ଯଦି ଆପଣଙ୍କୁ ମୋ କଥା, ମୋ ଭିଡ଼ିଓ, ମୋ କିଛି ବି ଆପଣଙ୍କୁ ଭଲ ଲାଗିଛି, ଦେନ୍ ପ୍ଲିଜ୍ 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 ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଜୟ ଜଗନ୍ନାଥ।